दिव्यांग सत हेले कोनोसी गुणरे कम नुहंती तथापि मैट्रिक परीक्षा रे 73% मार्क रखी उदाहरण सृष्टि करिछंती। उच्च शिक्षा पई इच्छा थिले भी अर्थ साजिछि बाधक सहयोग रो हात बढ़ाइबा पई से अनुरोध करिछंती। देखिबा रायगडा रो ए रिपोर्ट। रायगड़ा ब्लॉक आमलाभटा गाँवर शिवम तिवारी दृढ़ मनोबल और इच्छा शक्ति आगरे हार मानिछि तांकर भिन्न क्षमता और आर्थिक अनटन। जन्म हबा दिनरु तांक कान को शुभे नाही कि से कथा कही पारंती नाही, तथापि से चलित बर्ष मैट्रिक परीक्षा रे 73% मार्क रखी उत्तीर्ण होइछंती। उच्च शिक्षा पई इच्छा थिले मध्ये अर्थ साजिछि बाधक। बापांको मृत्यु परे माँ आरती कष्ट करी लुगा दोकानरु जहाँ उपार्जन करंती सेथिरे दोकान ओ घर भड़ा देई घर चलेबा कष्टकर। एलपीएस पब्लिक स्कूल जेकेपुरर छात्र शिवंको पढ़ा शैली मध्य विचित्र। शिवम शिक्षकंको पार्टी बा लिपसिंग उपरे ध्यान देथांती बोली तांको सांग कहिछंती। से କାନର ଶୁଣି ପାରିବନି କି ମୁଁ କଥା କରିପାରିବିନି ନା କି ତାପରେ ବି ସେ ପାଠ ପଢିଲା ପରୀକ୍ଷାରେ 73% ଆଣିଲା ଆମକୁ ବେଶୀ ଖୁସି ବେଶୀ ଭଲ ଗର୍ବ ମେହସୁସ ହଉଛି। କ'ଣ ପାଇଁ ଆମର ହଜବେଣ୍ଡ ଡେଥ ହେଇଯାଇଛି। ମୁଁ ଚାହୁଁଛି କି ମୋତେ ସରକାର କିଛି ସାହାଯ୍ୟ କରନ୍ତୁ, ମୋର ପିଲାକୁ କିଛି ସାହାଯ୍ୟ କରନ୍ତୁ। ସେ କୋଉଥିରେ ଇଣ୍ଟରେଷ୍ଟ ନେଉଛି ତାକୁ ସାହାଯ୍ୟ କରନ୍ତୁ କି ସେ ଆଗରେ ପାଠ ପଢିବ ଆଉ ସେ ଆଗରେ ଟିକେ ଭଲ ଇଏ କରିବ ବୋଲିକି ମୁଁ ସେଇଟା ଚାହୁଁଛି। ଆମେ ଗୋଟେ ବେଞ୍ଚରେ ବସିକି ପାଠ ପଢୁ, ତାର କ'ଣ ଅସୁବିଧା ହେଲେ ବୁଝିବାର ହେଲେ ସେ ମୋତେ କହେ, ମୁଁ ତାକୁ ଏମିତି ଆକ୍ସନ ଦ୍ୱାରା ବୁଝାଏ। ଆହୁରି ସେ ଶୁଣିପାରିବ ନା କହିପାରିବ ନା, ସିନା ଭଲ ପରସେଣ୍ଟେଜ୍ ରଖିଛି ବୋଲି ମତେ ବହୁତ ଖୁସି ଲାଗୁଛି, ଗର୍ବ ଅନୁଭବ ମଧ୍ୟ ଲାଗୁଛି। ଆଉ ଆଗକୁ ଆମେ ଗୋଟେ କଲେଜରେ ରହିକି ପାଠ ପଢିବୁ ବୋଲି ଆମେ ଡିସ୍କସ୍ କରିଛୁ ବା କଥାବାର୍ତ୍ତା ହେଇଛୁ। ଏହି ପରିବାରକୁ ମାସକୁ 15 କେଜି ଚାଉଳ, ଦିବ୍ୟାଙ୍ଗ ଭତ୍ତା ବାବଦକୁ 1200 ଟଙ୍କା ଓ ବିଧବା ଭତ୍ତା ବାବଦକୁ 1000 ଟଙ୍କା ମିଳୁଛି। ବଡ ପୁଅ ରାଜା ଡିପ୍ଲୋମା ପଢୁଥିବା ବେଳେ ସାନ ପୁଅ ଶିଭମର ଉଚ୍ଚ ଶିକ୍ଷା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ କରିବାରେ ମା ଆରତୀ ଅକ୍ଷମ। ମେନ୍ ହେଲା ସାର, ତାଙ୍କୁ ଗୋଟେ ଘର ଦରକାର ହେବେ, ତାଙ୍କର ଘର ନାହିଁ କି କିଛି ନାହିଁ, ଭଡ଼ା ଘର ରହୁଛନ୍ତି, ମାସକୁ 5000 ଟଙ୍କା ଭଡ଼ା ଦଉଛନ୍ତି। ମା ଗୋଟେ ଛୋଟ କପଡା ଦୋକାନ କରିଛି, ସେଇନୁ ଯାହା ଇନକମ ହଉଛି ମାସକୁ ଛୁଆ ତାଙ୍କୁ 2ଟା ଛୁଆକୁ ପୋଷିବି, ଖାଦ୍ୟ ଦେଇକି ତାଙ୍କୁ ଖାଇତେ ପିଇତେ କପଡା ଲତା ଦେଇ ପାଠ ପଢି ସେ ବହୁତ କଷ୍ଟ କରୁଛି ସେ ଲେଡିଜ। ତାଙ୍କୁ ଗୋଟେ ଘର ଯଦି ସରକାର ସହାୟତା ଯୋଗେଇ ଦବ ତାଙ୍କେ ତେବେ ତାଙ୍କେ ଟିକେ ଭଲ ଟିକେ ରହିବେ। ନିଜକୁ ଭିନ୍ନକ୍ଷମ ନ ଭାବି ନିଷ୍ଠାର ସହିତ ପରିଶ୍ରମ କରି ସକ୍ଷମ ବୋଲି ପ୍ରମାଣିତ କରିପାରିଛନ୍ତି ଶିଭମ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି। କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହିଁଲେ ଏହି ଠିକଣାରେ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଶିଭମ ତିୱାରୀ ବାପା ସ୍ୱର୍ଗତ ବବ୍ଲୁ ତିୱାରୀ, ଆକାଉଣ୍ଟ ନମ୍ବର 3522770597, IFC କୋଡ୍ SBIN00179778, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କୋମଟେଲ ପେଟା ବ୍ରାଞ୍ଚ, ଫୋନ୍ ନମ୍ବର 9556578835।